ଛୁଆକୁ ଶୁଏଇକିରି କ୍ଷୀର ପିଏଇବ ନାହିଁ, କେବଳ ଧରିକିରି କ୍ଷୀର ପିଏଇବ, ହେଲା? ତାର କପଡ଼ା ସଫାସୁତୁରା କରିବ। ଆଉ ଛୁଆ କ୍ଷୀର କେତେ ପିଉଛି ବୋଲି କେମିତି ଜାଣିବ? ଆମେ ପରିସ୍ରାରୁ ଜାଣିବା, କାହିଁକି ନା ଛୁଆ ତ ଆମକୁ କ୍ଷୀର ପିଉଛି ଏତିକି ଥର କରି କହିପାରିବନି ନା, ବୁଝୁଛ? ଏଥିପାଇଁ ଛୁଆର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଦିନ ଟ୍ରାଏ କରିବ ଯେ କପଡ଼ା ରଖିବ, ତାର ମୁତିବାଟା କପଡ଼ା, ଆଉ ଗଣିବ। 9ରୁ 10 ଥର ଯଦି କପଡ଼ା ଶୁଶୁ କରୁଛି ବୋଲେ ଜାଣିପାରିବ ଯେ ମୋର ଛୁଆ ଭଲ ଭାବରେ କ୍ଷୀର ପିଉଛି। ଯଦି ତାଠୁ କମ୍ ହଉଛି ବୋଲେ ତମ ଛୁଆ କ୍ଷୀର ଭଲ ଭାବରେ ପିଉନାହିଁ, ହେଲା? ତା ସହିତ ତମେ ଖାଇବା ପିଇବା କ'ଣ କରିବ? କମ୍ ସେ କମ୍ ତମେ ଦିନକୁ 4ରୁ 5 ଥର ଖାଦ୍ୟ ଖାଇବ, ଯୋଉଟାକି ଛୁଆ ପାଇଁ ଯିବ କ୍ଷୀରରୁ। ତମେ ଯଦି ଭଲରେ ଖାଇବନି, ଛୁଆ କ୍ଷୀର ଭଲ ଭାବରେ ପାଇବନି, ତାର ଶାରୀରିକ ମାନସିକ ବୃଦ୍ଧି ହବନି, ଯେହେତୁ ତମଠାରୁ କ୍ଷୀରରୁ ସେ ଖାଦ୍ୟ ପାଇବ। ଏଥିପାଇଁ ଖାଇବାକୁ ତମେ ଭଲ ଭାବରେ ଦରକାର, ଯେହେତୁ ଛୁଆ ନାଭିରେ କିଛି ଲଗାଲଗି କରିବନି, ହେଲା? ନାଭି ନିଆଁ ପଡେ। ପଡ଼ିଲା। କେତେ ଦିନ କିଛି ଅଛି? ଲଗାଲଗି କରିବନି 5 ଦିନ। ତ ସବୁବେଳେ ଛୁଆକୁ ଘୋଡ଼େଇକି ରଖିବ। ତାର ଏବେ ଯେମିତି ମୋଜା ପିନ୍ଧୁଛ, ସୁଇଟର ପିନ୍ଧୁଛ, ସେମିତି। ଆଉ ଯେତେବେଳେ କ୍ଷୀର ପିଏଇବ ଛୁଆକୁ, କ୍ଷୀର ପିଇଲା ପରେ ତମେ ଏଇଠି ଏମିତି କରି କାନ୍ଧରେ ରଖିବ, ଯେତିକି ଏଇ କାନ୍ଧଟା ତାର ପେଟ ଆଉ ତାର କାନ୍ଧ ହେବାର ଅଛି। ଆଉ ପଛପଟେ ଟିକେ ଟିକେ ଧୀରେ ଧୀରେ ଥାପଡ଼େଇ ଦେବ ବୋଲେ ଯୋଉଟା ଢକନ ଆସିବ, ତାର ହଜମ ଶକ୍ତି ବଢ଼େଇବାରେ ସାହାଯ୍ୟ କରିବ। ଆଉ ସେକେଣ୍ଡ ଥର ସେ ପିଇବା ପାଇଁ ଆଉ ଭଲ ଭାବରେ କ୍ଷୀରକୁ ଟାଣିକି ପିଇ ପାରିବ, ହେଲା? ଆଉ ଗୋଟେ କଥା ହେଲା, ସବୁବେଳେ ତମ ଶରୀର ସହିତ ଛୁଆକୁ ରଖିବ, କାହିଁକି ଏବେ ଥଣ୍ଡା ସମୟ, ତାକୁ ଗରମ ଦରକାର। ଯେହେତୁ ସେ ପେଟ ଭିତରେ ଯେତେବେଳେ ସେ ଛୁଆ ରୁହେ, ଗୋଟେ ଛୁଆ ହେଉଛି ଅଣ୍ଡା ସମାନ। ଅଣ୍ଡାକୁ ଯେମିତି ଆମେ ଦାୟିତ୍ୱରେ ଯେମିତି ନ ଭାଙ୍ଗୁ କରି ଆମେ ରଖୁଛୁ, ସେଇ ପ୍ରକାର ଆମେ ଛୁଆକୁ ବି ଯତ୍ନ ନେବା, କାହିଁକି ନା ସେ ଛୁଆ ଗୋଟେ ଆମ ପାଇଁ ଭଲ, ଆମେ ବହୁତ ଯତ୍ନ କରିଥାଉ, ଆମ ଅଂଶ ସେଇଟା, ନାଇଁ? ଭଲ ଭାବରେ ହାତକୁ ପାଣିରେ ଭିଜେଇବ ଧୋଇବା ପାଇଁ। ଛୁଆ ଧୋଇବା ପୂର୍ବରୁ କ'ଣ କରିବ? ହାତ ଧୋଇବ। ଆଉ ବାଥରୁମରୁ ଆସିଲା ପରେ ହାତ ଧୋଇବ। ଖାଦ୍ୟ ବନେଇବା ପୂର୍ବରୁ ହାତ ଧୋଇବ, ହେଲା? କାହିଁକି ନା ଛୁଆକୁ ଯେମିତି କୌଣସି ପ୍ରକାର ଜୀବାଣୁ ନ ଆସିବ। ହାତ ଧୋଇବା ଦ୍ୱାରା ଅନେକ ଜୀବାଣୁରୁ ଛୁଆକୁ ମୁକ୍ତ ହୁଏ, ହେଲା? ଏଥିପାଇଁ ପ୍ରଥମେ ଆମେ ହାତ ଧୋଇବା ଏତିକି ପର୍ଯ୍ୟନ୍ତ। ଯେହେତୁ ଆମେ ଛୁଆକୁ ଏମିତି ଧରୁଛୁ, ଏଥିପାଇଁ ଆମେ ଏତିକି ପର୍ଯ୍ୟନ୍ତ ଆମେ ହାତକୁ ପାଣି ପ୍ରଥମେ ଭିଜେଇବା। ଭିଜେଇବା, ଭିଜେଇଲା ପରେ ସାବୁନକୁ ମୁଁ ଲଗେଇବି ଏତିକି ପର୍ଯ୍ୟନ୍ତ। ଏଇଟା ଦେଖ, ଏତିକି ପର୍ଯ୍ୟନ୍ତ ଧୋଇବ। ତ ଏମିତି ଏମିତି କରି ସାବୁନ ଲଗେଇଲି। ତାପରେ ପ୍ରଥମେ ଏମିତି କରିକିରି ଆଙ୍ଗୁଠି ଏମିତି କରିବନି, ଏମିତି କରିବ, ହେଲା? ତ ଏମିତି କରିକି 10 ଥର। ଫିର ଏଇ ପଛ ସାଇଡରେ ବି। ଏଇଟାକୁ ଦେଖ, ହାତ ମତେ ଦେଖନି, ହେଲା? ମୁଁ ଫିର ପଚରେଇବି, ହେଲା? ଏଥିପାଇଁ ଧୋଇବ। ତାପରେ ଏଇଟା ନାଖୁନ ଦେବ ଆଉ ଏଇ ଗାର ଯାକ ସଫା ହବ, ଏଥିପାଇଁ ଏମିତି ଧୋଇବ। ଏଇଟା ବି 10 ଥର ଲେଖା, ଠିକ ଅଛି?